ଆଫଗାନିସ୍ତାନରେ ଅସମ୍ଭାଳ ପରିସ୍ଥିତି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନର ସ୍ଥିତି ବଦଳିବାରେ ଲାଗିଛି। ତାଲିବାନ ସରିଆ ଆଇନ ଅନୁଯାୟୀ ଲୋକଙ୍କୁ ବର୍ବର ଦଣ୍ଡ ଦେବା ଆରମ୍ଭ କରିଦେଇଛି। ତାଲିବାନରୁ ଆସିଛି ଏକ ତାଜା ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ତାଲିବାନ ଜଣକ ପରେ ଜଣକୁ ମାରି ସାର୍ବଜନୀନ ସ୍ଥାନରେ ଝୁଲାଇ ଦେଇଛି, ଯାହାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଫଗାନିସ୍ତାନର ସାମ୍ବାଦିକ ହିଜିବୁଲ୍ଲା ଖାନ୍ ଟ୍ୱିଟ୍ରେ ଏହି ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓ ଟ୍ୱିଟ୍ କରି କହିଛନ୍ତି, ତାଲିବାନ ସହରରେ ସାର୍ବଜନୀନ ସ୍ଥାନରେ ମୃତ୍ୟୁଦଣ୍ଡ ଦେବା ଆରମ୍ଭ କରିଦେଇଛି। ଏହା ଏକ ଦୁଃଖଦାୟକ ମାମଲା। ଗୋଟିଏ ମାସ ମଧ୍ୟରେ ଆଫଗାନିସ୍ତାନ ଜନତାଙ୍କୁ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। କାମଧନ୍ଦା ରୋଜଗାର ବନ୍ଦ ହୋଇଗଲାଣି, GDP ଅବସ୍ଥା ଖରାପ, ଦେଶର ସମ୍ପତ୍ତି ପୂର୍ବରୁ ହିଁ ବିଦେଶ ସଂସ୍ଥା ଓ ଆମେରିକା ଫ୍ରିଜ୍ କରିଦେଇଛି। ଆଫଗାନିସ୍ତାନର ଲୋକେ ଭୋକ ଉପାସରେ ମରିବା ୟୁନାଇଟେଡ୍ ନେସନ୍ ଘୋଷଣା କରିସାରିଛି। କାବୁଲରେ ଗରିବ ପରିବାର ନିଜ ଶିଶୁଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ଘଟଣା ବର୍ତ୍ତମାନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହାରି ଭିତରେ ବର୍ତ୍ତମାନ ସାର୍ବଜନୀନ ସ୍ଥାନରେ ମୃତ୍ୟୁଦଣ୍ଡ ଦେବା ଏକ ଦୁଃଖଦ ବିଷୟ ନିଶ୍ଚିତ ଭାବରେ। ତାଲିବାନର ବର୍ବରତା ଶେଷ ସୀମାରେ ପହଞ୍ଚିଗଲାଣି।